ହ୍ୟାଲୋ ହାଏ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ମିନି ବ୍ଲଗ୍କୁ। ଆପଣମାନେ କ୍ୟାପସନ୍ ଦେଖି ହିଁ ଜାଣିଯାଉଥିବେ କି ସକାଳୁ ସଞ୍ଜ ଯାଏ କ'ଣ କଲି, ତାକୁ ନେଇକି ବ୍ଲଗ୍ଟା ହେଇଛି। ତ ଫାଷ୍ଟ ଉଠି ବ୍ରସ୍ କରି କମଳା ଖାଇ ନେଇଥିଲି। ଦେଇର କିଛି କପଡ଼ା ସଫା କରିବାର ଥିଲା। ସୋ ଯେହେତୁ ଏତେ କପଡ଼ା, ମୋତେ ଡାକିଥିଲା କି ଚାଲ ମିଶିକି ସଫା କରିଦେବା। ଆଉ ୱାସିଂ ମେସିନ୍ ଚଲେଇ ନେଇଥିଲୁ। କପଡ଼ାକୁ ମେସିନ୍ ଭିତରେ ପୂରେଇକି ତ ଆସିଗଲି ଟିକେ ଷ୍ଟାଇଲ୍ ମାରିବା ପାଇଁ କ୍ୟାମେରା ଆଗରେ। ଆ ଭିତରେ ମୋର କପଡ଼ା ସଫା ହେଇଯାଇଥିଲା, ତ ଶୁଖେଇ ଦେଇକି ଟିକେ କାଶକୋଳି ଖାଇ ଦେଇଥିଲି ଖରାରେ ବୁଲି ବୁଲିକି। ତାପରେ ଯାଇ ତ ଦେଇ ମୋତେ ଚିକେନ୍ ଧୋଇବା ପାଇଁ କହି ତ ଦେଇକି ଟିକେ ପାଣି ଦେଇଥିଲି ଆଉ ଦେଇ ଚିକେନ୍ ଧୋଇଦେଲା। ଏପଟେ ଦେଖ, ଆମର ବଡ଼ ରୋଷେଇଆଳ ରୋଷେଇ କଲେଣି। ଆଲୋ, ଇଏ ମୋତେ ଗୋଟେ କ'ଣ କହୁଛି ଲୋ, ମାରିଦେବ ନା କ'ଣ ବା? ଆଉ ମୁଁ ଯେହେତୁ କଷା ଖାଇବି, ସୋ ଜଗିକି ଟିକେ ବସିଥିଲି ଯାଇ, ଆଉ ମୋ କଷା ବି କାଢ଼ିନେଲା। ସୋ ନେଇ ଆସିକି ଭାଇ ଭଉଣୀ ଟିକେ ପ୍ରେମରେ ଖିଆପିଆ ହେଇଗଲୁ। ଆଉ ଦେଇ ବି ଲୋଭ ସମ୍ଭାଳି ପାରିଲାନି, ତ ଆମ ପାଖରେ ବସି ଟିକେ ଖାଇନେଲା। ତ ସମସ୍ତେ ମିଶିକି ଆମେ କଷା ଖାଇବା ପରେ ମୁଁ ଯାଇ ଗାଧେଇ ପଳେଇ ଆସିଥିଲି। ଆଉ ତାପରେ ଦେଖ ଆସିକି ଷ୍ଟାଇଲ୍ ମାରୁଛି। ତ ଚାଲ ଏବେ ଦେଖିବା ଦେଇ କ'ଣ କରୁଛି। ଦେଇ ଏପଟେ ପାମ୍ପଡ଼ ଛାଣୁଥିଲା ଖାଇବୁ ବୋଲି। ତ ପାମ୍ପଡ଼ ଛାଣିବା ପରେ ଆମେ ଗଲୁ ଖାଇବା ପାଇଁ। ତ ଭାଇ ଭଉଣୀ ତିନି ଜଣ ମିଶିକି ଆମେ ଖାଇ ନେଇଥିଲୁ। ଆଉ ଦେଇ ମୋତେ ଏପଟେ କହୁଛି କି କହୁନୁ ଭଲ ହେଇଛି ବୋଲି। ସୋ ମୁଁ ବି କହିଦେଲି ଟିକେ ଭଲ ହେଇଥିଲା। ସିରିୟସଲି ଭଲ ହିଁ ହେଇଥିଲା। ଖାଇକି ଶୋଇ ଉଠିଲା ବେଳକୁ 4ଟା ହେଇଯାଇଥିଲା। ସୋ ଟିକେ ଘର ଖରିକି ଦେଇଥିଲି। ଏତିକିରେ ବି ମୋ କାମ ସରିଥିଲାନି। ତାପରେ ଯାଇଥିଲି ଉପର ଘର ଖରିକିବା ପାଇଁ। ଆଉ ଉପର ଘର ମୋତେ 15 ମିନିଟ୍ ଖଣ୍ଡେ ଲାଗିଥିଲା ଖରିକିବା ପାଇଁ। ତ ଉପର ଘର ଖରିକି ସାରିବା ପରେ ବି ମୋ କାମ ସରିଥିଲାନି। ମୁଁ ଚାଲିଲି ବାରି ଖରିକିବାକୁ। ମୋତେ ଏତେ ସବୁ କାମ କରିବାକୁ ପଡ଼ୁଛି ଏଥିପାଇଁ କି ମୋ ବୋଉ ନାହିଁ, ବୋଉ ଯାଇଛି ମାମୁଁ ଘର। ଆଉ ଆମ ବାରି ବି ଏତେ ଛୋଟ ନୁହଁ କି 5 ମିନିଟ୍ରେ କିଏ ଖରିକି ନେବ। ମୋତେ ଆକୁ ଖରିକିବା ପାଇଁ ପ୍ରାୟ 20 ମିନିଟ୍ ଖଣ୍ଡେ ଲାଗିଯାଇଥିଲା। ମୋ ବୋଉ ନାହିଁ ବୋଲି ମୋତେ କେତେ କାମ କରାଉଛନ୍ତି ଭଗବାନ। ସତରେ ୟାର, ଯାହାର ମା ନଥିବ କେତେ ଯେ କଷ୍ଟ ସେ ହିଁ ଜାଣିଥିବ। ସତରେ ନା ସାଙ୍ଗମାନେ, ମାଆର ଜାଗା କେହି ବି ଦୁନିଆରେ ନେଇପାରିବେନି। ଅଳିଆ ତୋଳି ସାରିବା ପରେ ମୋ କାମ ସରିନଥିଲା। ସୋ ଚାଲ ଦେଖିବା ଆଗକୁ କ'ଣ କରିବି। ସକାଳେ ଯେଉଁ କପଡ଼ା ସବୁ ସଫା ହେଇଥିଲା ତାକୁ ତୋଳି ଆଣିକି ଭାଙ୍ଗିବାକୁ ପଡ଼ିଲା। ଫାଇନାଲି ସବୁ କପଡ଼ା ଭାଙ୍ଗି ସାରିବା ପରେ ମୋ ଘର କାମ ପାଇଯାଇଥିଲା। ତ ମୁଁ ଭାବିଲି ଟିକେ କୁଆଡ଼େ ବୁଲିବାକୁ ଯିବି। ସୋ ଏମାନେ ଆସୁଥିଲେ ବିଲକୁ, ଆଙ୍କ ସହିତ ପଳେଇ ଆସିଥିଲି ବୁଲିବା ପାଇଁ। ଆକ୍ଚୁଆଲି ମୁଁ ଘରେ ଥିଲାବେଳେ ସବୁବେଳେ ଏମିତି ଆସିକି ମଜାମସ୍ତି କରୁ, ଏବେ ତ ରହିପାରୁନି, ଛାଡ଼। ଆପଣମାନେ ଭାବୁଛନ୍ତି କିଏ ନୂଆ ବୋଉଟି କିଏ? ଇଏ ଆଉ କେହି ନୁହେଁ, ମୋ ଦେଇ ସନ୍ଧ୍ୟା ଦେବ ବୋଲି ଏମିତି ରୂପ। ତାପରେ ଗୁଗୁଲକୁ ଟିକେ ଜ୍ୱର ହେଇଯାଇଥିଲା, ତ ତାକୁ ନେଇ ମେଡ଼ିସିନ ଷ୍ଟୋର୍ ଯିବାକୁ ପଡ଼ିଥିଲା। ଆଉ ଗୁଗୁଲ ଯାଇ ସେ ମେଡ଼ିସିନ ଷ୍ଟୋର୍ରେ ପହଞ୍ଚିଲା ବେଳକୁ ଯେଉଁ ଦୁଷ୍ଟାମି କଲା, ଆପଣମାନଙ୍କୁ ଆଉ କ'ଣ କହିବି। ଆଉ ମୁଁ ଟିକେ କ୍ୟାମେରା ଧରିକି ଷ୍ଟାଇଲ୍ ମାରିଥିଲି। ଆଉ ଦେଖନ୍ତୁ ଆମ ଗୁଗୁଲ ମୁହଁ କେମିତି ଶୁଖିଯାଇଛି ଜ୍ୱରରେ। ତାପରେ ଆମେ ଭାଇ ଭଉଣୀ ବାହାରି ଯାଇଥିଲୁ ମାର୍କେଟ, କାହିଁକିନା ଆମକୁ କିଛି ଖାଇବାର ଥିଲା। ଆସିକି ଆମେ ଫାଇନାଲି ବ୍ରେଡ଼୍ ଚପ୍ ଦୋକାନରେ ପହଞ୍ଚି ଗଲୁ ଆଉ ବ୍ରେଡ଼୍ ଚପ୍ ଖାଇନେଲୁ। ବ୍ରେଡ଼୍ ଚପ୍ ଖାଇସାରିବା ପରେ ବରା କଷା ଧରିକି ଆମେ ଚାଲିଲୁ ଘରକୁ। ଆଉ ଘରକୁ ଆସିଲା ବେଳକୁ ଦେଇ ରେଡ଼ି କରିଦେଇଥିଲା କଫି। ଭାଇ ଭଉଣୀ ସବୁ ମିଶିକି ଏନ୍ଜୟ କରି କରି ଟିକେ କଫି ପିଇଲୁ। ତାପରେ ଆମେ ବରା କଷା ମିଶିକି ଖାଇ ନେଇଥିଲୁ। ତ ଏମିତି ହିଁ ମୋ ଦିନଟି ଆଜି କଟିଥିଲା।